ହେଉଛି 155ତମ ରାଜ୍ୟସ୍ତରୀୟ ଗାନ୍ଧି ଜୟନ୍ତୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧି ସମୃଦ୍ଧି ପୀଠରେ ଥିବା ଐତିହ୍ୟ ପୀଠରେ ଗାନ୍ଧିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ପ୍ରଦାନ କରିଥିଲେ। ଏହାସହ ସ୍ୱଚ୍ଛତା ଅଭିଯାନ ଓ ଗାନ୍ଧିଙ୍କ ସହ ସମ୍ପର୍କ ରହିଥିବା ଫଟୋ ପ୍ରଦର୍ଶନୀ ସେଣ୍ଟର ଉଦ୍ଘାଟନ କରିବା ସହ ବୃକ୍ଷରୋପଣ କରିଥିଲେ ମୁଖ୍ୟମନ୍ତ୍ରୀ। କଟକ ସାଂସଦ ଭର୍ତ୍ତୃହରି ମହତାବ ନିଜ ବକ୍ତବ୍ୟରେ କହିଥିଲେ 1934 ମସିହାରେ ମେ 15 ତାରିଖରେ ଯେତେବେଳେ ଭାରତ ବର୍ଷରେ ଆନ୍ଦୋଳନ ଜାରି ରହିଥିଲା ସେହି ସମୟରେ ମହାତ୍ମା ଗାନ୍ଧି କଟକ ଗସ୍ତରେ ଆସିଥିଲେ। ସେତେବେଳେ ସେ ତେଲେଙ୍ଗା ପେଣ୍ଠସ୍ଥିତ ସମୃଦ୍ଧି ପୀଠରେ ରାତ୍ରି ଯାପନ କରିଥିଲେ। ଏଭଳି ଏକ ପବିତ୍ର ଦିନରେ ପବିତ୍ର ସ୍ଥାନରେ ଆଜି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ନିଶ୍ଚିତ ଭାବରେ ମୁଁ ଆଜି ମୋର 4.5 କୋଟି ଓଡ଼ିଆଙ୍କୁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ତାଙ୍କର ଯେଉଁ ନୀତି ଏବଂ ଆଦର୍ଶ ଏବଂ ବିଚାରଧାରା ଥିଲା ସେ ଆଧାରରେ ଆମ ସମସ୍ତଙ୍କୁ ଅନୁପ୍ରାଣିତ ହେବା ପାଇଁ ପଡ଼ିବ। 1934 ମସିହା ମେ 15 ତାରିଖରେ ମହାତ୍ମା ଗାନ୍ଧୀ ଏଠାରେ ଆସିକି ଅବସ୍ଥାନ କରିଥିଲେ। ରାତିଟିଏ ବିତେଇଥିଲେ ଏଇ ଗଛ ମୂଳେ। ମହାତ୍ମା ଯେଉଁମାନେ ଉତ୍କଳ ଭ୍ରମଣରେ ଆସିଛନ୍ତି, ପଦଯାତ୍ରା କରିଛନ୍ତି, ଯେଉଁ ଯେଉଁ ଜାଗାରେ ସେ ରହିଛନ୍ତି ବା ଯେଉଁ ବାଟ ଦେଇକି ସେ ଯାଇଛନ୍ତି, ଉତ୍କଳବାସୀ ତାକୁ ଧର୍ମପଥ ଭାବରେ ଗ୍ରହଣ କରି ନେଇଛନ୍ତି। ସେହିଭଳି ଏକ ପୀଠ ହେଉଛି ତେଲେଙ୍ଗା ପୀଠ, ଏ ଜାଗା ଯାହାକୁ 1978 ମସିହାରେ ପୁନର୍ଆବିଷ୍କାର କରାଗଲା ବୋଲି ଆମେ କହିପାରିବା। ସମାରୋହ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଅଢ଼ଙ୍ଗଡିହ ବାସିନ୍ଦା ଅନ୍ତର୍ଜମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହି ଅବସରରେ ଅଢ଼ଙ୍ଗଡିହର ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ବନ୍ଦାପନା କରିବା ସହ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ବହୁତ ଖୁସି, ଆମେ ଆଜି ବହୁତ ଖୁସି ଯେ ଆମ ଘରକୁ ସରକାର ଆସିଛନ୍ତି। ଆଜ୍ଞା ସାର୍, ଆମେ ପରସିକି ବହୁତ ଧନ୍ୟବାଦ କରୁଛୁ। ନା ନା, ଆହୁରି ପଛରେ ମାଗି ଖାଇଛନ୍ତି, ଆଉଥିରେ ଆମଠୁ କୋଳଥ ଡାଲିଟା ଖାଇଛନ୍ତି, ଆଉ ଇଏ ଖାଇଛନ୍ତି, ଚିକେନଟା ଖାଇଛନ୍ତି, ଏତିକି 2 ଆଇଟମ୍ ଖାଇଛନ୍ତି ଅଧିକା। ଗାନ୍ଧି ହେଉଛନ୍ତି ମାନବ ଜାତିର ସମ୍ପଦ। ସତ୍ୟ, ଶାନ୍ତି, ଅହିଂସା ବାର୍ତ୍ତା ନେଇ ଆଗେଇ ଯିବାକୁ ହେବ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।